ଏବେ ବାଲେଶ୍ୱରବାସୀଙ୍କୁ ମିଳିବ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ। କେନ୍ଦ୍ର ସରକାରଙ୍କର ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପ ଦ୍ୱାରା ଦେଶରେ ବିଭିନ୍ନ ସ୍ଥାନରେ ଗ୍ୟାସ୍ ବିତରଣ ହେଉଥିବା ବେଳେ ଚଳିତ ବର୍ଷ ବାଲେଶ୍ୱର ଭୌଗୋଳିକ ଏରିଆରେ ଏହି କାର୍ଯ୍ୟ ଆରମ୍ଭ ହେବ। 10 CGD ବିଡିଂ ରାଉଣ୍ଡରେ ଆଦାନୀ ଗ୍ରୁପ୍ ବାଲେଶ୍ୱରର ଭୌଗୋଳିକ ଏରିଆରେ ପାଇପ୍ ଗ୍ୟାସ୍ ବିତରଣ କରିବା ପାଇଁ ସୁଯୋଗ ପାଇଥିବା ବେଳେ ଗୁରୁବାର ଦିନ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ବାଲେଶ୍ୱର ସମେତ 65 ଭୌଗୋଳିକ ସ୍ଥାନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବା ବେଳେ ଏନେଇ ଗୁରୁବାର ଦିନ ବାଲେଶ୍ୱର ନୋସି ବିଜନେସ୍ ପାର୍କରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ଏବଂ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଆଦାନୀ ଗ୍ରୁପ୍ର ଭାଇସ୍ ଚେୟାରମ୍ୟାନ୍ ଆର୍ବି ସିଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ବାଲେଶ୍ୱର ଭଦ୍ରକ ଏବଂ ମୟୂରଭଞ୍ଜର 1,50,000 ଉପଭୋକ୍ତା ଲାଭ ପାଇବାକୁ ଥିବାବେଳେ 10,000 କର୍ମନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ଏଟା ନିଶ୍ଚିତ ରୂପରେ ଆଗାମୀ